ପ୍ରକୃତରେ ଗୋଟେ ଦୁଃଖଦ ଘଟଣା, ଲଜ୍ଜା ଘଟଣା ମଧ୍ୟ, ଯେହେତୁ ଆମ ଦେଶର ଯିଏକି ପ୍ରଥମ ନାଗରିକ ହିସାବରେ ସେ ଆସିଲେ, ଆଉ ତାପରେ ସେ ଫେରେ ଆମ ରାଜ୍ୟରୁ ଯାଇଛନ୍ତି, ତେଣୁ ଆଉ ଟିକେ ଅଧିକା ସଚେତନ ହେବା କଥା। ସବୁ ବିଭାଗର ଲୋକେ କିଛିଟା ଗୋଟେ ଚେଷ୍ଟା, ନିଜ ପ୍ରଚେଷ୍ଟା ଗୋଟେ ସବୁ ଯାଏ ଠିକ୍ଠାକ୍ କରିବା କଥା, କିନ୍ତୁ ହଠାତ୍ ଏମିତି ଭାଷଣ ଆରମ୍ଭ ହଉ, ଯେଉଁ 9 ମିନିଟ୍ ଯେଉଁ ବିଦ୍ୟୁତ୍ କାଟ ହେଲା, ବିଦ୍ୟୁତ୍ ସରାବରରେ ବ୍ୟାଘାତ ବୋଲନ୍ତୁ କି କାଟ ବୋଲନ୍ତୁ, ଅନ୍ଧାରରେ ଯେଉଁ ରାଷ୍ଟ୍ରପତି ଭାଷଣ ଦେଲେ, ଏଇଟା ନିହାତି ରାଜ୍ୟ ପାଇଁ ଗୋଟେ ଲଜ୍ଜାର ବିଷୟ, ଆମ ସମସ୍ତଙ୍କ ମଧ୍ୟ ଦୁଃଖର ବିଷୟ। ହଉ, ଖାମଖିଆଲି ଭାବ ବୋଲି ଭାବିବା କଥା, ଯେହେତୁ ଫଳାଫଳଟା ଆମେ ଭୋଗିଲେ, ଅନ୍ଧାରରେ ଦେଶର ପ୍ରଥମ ନାଗରିକ ଆସିକି ଗୋଟେ ଅସମ୍ମାନିତ ତ ହେଲେ, ସିଏ ମଧ୍ୟ ନିଜେ କହୁଛନ୍ତି ଯେ ମଧ୍ୟ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଅନ୍ଧାର। ଯେହେତୁ ନିଜ ରାଜ୍ୟରେ ଆସିକି ଭଲ ଟିକେ ପ୍ରଶଂସା ପାଇକି ଯିବା କଥା, ଆମ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଲଜ୍ଜାର ବିଷୟ।